दुर्गा पूजा पई उत्सव मुखर संबलपुर विभिन्न पूजा कमिटी पक्षर आकर्षणीय मंडपे मां को पूजा करा जाउची। दुतुरपड़ा पूजा कमिटी केदारनाथ मंदिर ढांचार निर्माण करिसेंती मंडप। ए आकर्षणीय मंडप को देखिबा पई भीड़ जमाउछंती श्रद्धालु। दुर्गा पूजा पई उत्सव मुखर संबलपुर शहर भव्य पेंडाल रे शोभा पाउछंती मां दुर्गा। माँ दुर्गांकर पूजार्चना करा जाउछि एवं आकर्षणीय पेंडाल मध्य निर्माण करा जाइछि। आमे अछु धुतुरापड़े आकर्षणीय ढंग रे एठी केदारनाथ मंदिर रो जो रहिछि मंडप केदारनाथ मंदिर परि आपन को भ्रम सृष्टि करिवो जेमिति हिमालय रे केदारनाथ सेमिति एक भव्य मंडप करा जाइछि। आमे सेठी पूजा करा पाउछन्ति माँ दुर्गा। आमे सीधासलख प्रतिक्रिया नेबा आज्ञा केदारनाथ मंदिर करिछन्ति कोन कोन सब आज्ञा। आम सब वर्ष भिन्न भिन्न स्टाइल रो हुए जेमिति आर वर्ष होइतला ଗୋଟେ ଖାତା ବହି ରହିଥିଲା, ତାପରେ ଆର ବର୍ଷ ଆଉ ଗୋଟେ ମନ୍ଦିର ରହିଥିଲା। ଏଇ ବର୍ଷ ଆମେ ସେଥିପାଇଁ କେଦାରନାଥ ମନ୍ଦିର କଲୁ, କାହିଁକି କେଦାରନାଥ ମନ୍ଦିର ବର୍ତ୍ତମାନ ଭଗବାନଙ୍କୁ ଦେଖି ସମସ୍ତେ ଯାଇକି ଦେଖିପାରୁନାହାନ୍ତି, ଏଇଠି ଆସିକି ସମସ୍ତେ ଦେଖିପାରିବେ ସେଇ ଢାଞ୍ଚାରେ ଆମେ ସେଥିପାଇଁ କଲୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ କେଦାରନାଥ। ହଁ, ଏଇଠି ଦର୍ଶକଙ୍କୁ ଆପଣ ଆଜି ଯାହା ହଉ ଆମେ ଆମର ବହୁତ ବଡ଼ ସୌଭାଗ୍ୟ ଆଜି ଆମର ସମ୍ବଲପୁରରେ ଆମେ କେଦାରନାଥ ମନ୍ଦିର ଆଣିକରି ରଖିପାରିଛୁ, ସେଇଟା ଆଉ ସମସ୍ତେ ଦର୍ଶନ ତ କରିପାରିନାହାନ୍ତି। ଏଠି ଆମର ସେଠି ଆମର ମାଆ ଦୁର୍ଗାଙ୍କର କେଦାରନାଥ ମନ୍ଦିରରେ ଆଜି ପୂଜା କରିପାରୁଛୁ। ଆଜି ମୁଁ ଭାବୁଛି ଆମ ସମ୍ବଲପୁର ସମସ୍ତଙ୍କ ବାସୀଙ୍କର ଆମ ସବୁ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଶୁଭ ହଉ ଆଉ ଉନ୍ନତି କରନ୍ତୁ ସମସ୍ତେ। କେତେ ଆକର୍ଷଣୀୟ, କେତେ ଆକର୍ଷଣୀୟ ଲାଗୁଛି ମଣ୍ଡପ? ଭଲ ଲାଗୁଛି ଆଉ ଏଇଟା ତ ଆମର ପଡ଼ା, ତ ଆମେ ସବୁ ଖୁସି କି ଏତେ ଧୁମଧାମ ହେଇକରି ହେଉଛି, ଏତିକି କହିବି ଆଉ। ମଣ୍ଡପ ଆପଣ ମାନେ ମଣ୍ଡପ ବୁଲି ଆସିଛନ୍ତି, କେମିତି ରହିଛି ମଣ୍ଡପ କ'ଣ? ବହୁତ ଭଲ ଲାଗୁଛି ଦେଖିକି, ଏଠି କେଦାରନାଥଙ୍କର ଇଏ କରାହେଇଛି ବହୁତ ଭଲ ଲାଗୁଛି, ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଏଠି ମହାଷ୍ଟମୀ, ଆଜି ମହାଷ୍ଟମୀ ପୂଜା। ହଁ, ମହାଷ୍ଟମୀ ପୂଜା ସମସ୍ତେ ପୁଷ୍ପାଞ୍ଜଳି ଦେଲୁ ଆଉ ପୂଜା ଏଥର ବହୁତ ବଢ଼ିଆ, ମଣ୍ଡପଟା ବହୁତ ସୁନ୍ଦର ହେଇଛି, ପୁରା କେଦାରନାଥ ମନ୍ଦିର ଭଳିଆ ହେଇଛି, ବହୁତ ଖୁସି ଲାଗୁଛି। କେଦାରନାଥ ମନ୍ଦିର ହିଁ ଆମର ସାମ୍ନାରେ ପୁରା ଆସିଯାଇଛି, ଆମ ସମ୍ବଲପୁରବାସୀକୁ ବହୁତ ବହୁତ ସୁଯୋଗ ମିଳିଲା କି କେଦାରନାଥର ବି ଆମର ଦର୍ଶନ ହେଇଯାଉ। ଶକ୍ତି ଆଉ ଶିବ ଏଇଟା ପ୍ରତିରୂପ ଅଛି, ବୋଲେ ଆମର ମାଆ ଶକ୍ତି ଆଉ ଶିବ ରୂପରେ ଶିବ ମନ୍ଦିରରେ ଶକ୍ତି ବିରାଜମାନ ଅଛେ ସାକ୍ଷାତ, ତ ସେଇଟା ଦେଖିକରି ଏକ ଅଦ୍ଭୁତ ମତଲବ ଅନୁଭୂତି ଆମକୁ ଲାଗୁଛି ସମ୍ବଲପୁରରେ କି ଏମିତି ବି ଛଟା କରିପାରିବେ। ମାଆ ଦୁର୍ଗା ପୂଜା ପାଉଛନ୍ତି ଧୁତୁରାପଡ଼ାରେ, ଏଭଳି ମଣ୍ଡପ କରାଯାଇଛି ଯାହାକି ଦର୍ଶକମାନଙ୍କୁ ଟାଣି ଆଣୁଛି। ଟିକେ ପୂଜକଙ୍କର ପ୍ରତିକ୍ରିୟା ନେବା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଏବଂ ଆଉ କ'ଣ କ'ଣ ରାତି ହେବ, ଯେହେତୁ ଆଜି ମହାଷ୍ଟମୀ, ମହାଷ୍ଟମୀ ସହିତ ଆଜି କ'ଣ କ'ଣ ସବୁ ବର୍ତ୍ତମାନ ଶେଷ ହେବାକୁ ଯାଉଛି? ଏବେ ମହାଷ୍ଟମୀ ପୁଷ୍ପାଞ୍ଜଳି ଚାଲିଛି, ମହାନବମୀ ନାହିଁ, ବର୍ତ୍ତମାନ ଆରମ୍ଭ ହେବ ଆମର ସନ୍ଧି ପୂଜା। ସନ୍ଧି ପୂଜା ପରେ ପରେ ଚଣ୍ଡୀପାଠ ହେବ, ଚଣ୍ଡୀପାଠ ପରେ ମହାନବମୀ ପୂଜା ଷ୍ଟାର୍ଟ ହେବ। ଆଜ୍ଞା, କ'ଣ କ'ଣ ଆଜି ରାତି ଆଉ କ'ଣ କ'ଣ ହେବ, ଯେହେତୁ ଗତକାଲି ମଧ୍ୟ ଭାଇ ଜୁନ୍ତିଆ ହେଇଥିଲା, ଜୁନ୍ତିଆ ହେଇଥିଲା ବହୁତ ରାତି ପର୍ଯ୍ୟନ୍ତ, ପ୍ରାୟ ଗୋଟେ ରାତି ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଲା, ଗୋଟେ ପରେ କାର୍ଯ୍ୟକ୍ରମ ସମାପନ ହେଲା, ତାପରେ ସକାଳୁ ଆସିକି ଅଷ୍ଟମୀ ପୂଜାର ଯେତିକି ବାକି ଥିଲା ସେ କାମ ସବୁ ସରିଲା, ତାପରେ ବର୍ତ୍ତମାନ ହେଲେ ଚଣ୍ଡୀପାଠ ସରିବ, ଚଣ୍ଡୀପାଠ ସରିଲେ ସନ୍ଧ୍ୟାରେ ଆରମ୍ଭ ହେବ ହୋମ। ଆମର ଅଷ୍ଟମୀ ଆଉ ନବମୀ ରାତି ଆମର ହୋମ ହେଉଛି, ପ୍ରାୟ ପାଞ୍ଚ ଘଣ୍ଟା, ଛଅ ଘଣ୍ଟା କି ସାତ ଘଣ୍ଟା ଯେତିକି ଆମର ଟାଇମ୍ ଗଲା ମାଆଙ୍କ ପାଖରେ, ପୁରା ସମସ୍ତେ ବସିବେ, ମଜା ଉପରେ ହୋମଟା ହେବ ମାଆଙ୍କର। ଶିବ ଆଉ ଶକ୍ତିଙ୍କୁ ଗୋଟିଏ ଜାଗାରେ ରଖାଯାଏ ଯେମିତି କୁହାଯାଏ, ଆଜି ଯେଉଁ ଯାହା ମଣ୍ଡପ କରାହେଇଛି କେଦାରନାଥ ଭିତରେ, କେଦାରନାଥ ମନ୍ଦିର ଭିତରେ ଶକ୍ତି ପୂଜା ପାଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀ, ଇଏ ତ୍ରିଶକ୍ତି ହେଲେ ଚଣ୍ଡୀ ଆସିଲେ, ଏଇ ଚଣ୍ଡୀଙ୍କର ଇଏ ଯେଉଁ ଆମର ପୂଜା ଚାଲିଛି ସେ ମା ଆଦିଶକ୍ତି ମା ଆଦିମାତା, ଯେଉଁଟା ଆମର ଚଣ୍ଡୀପାଠରେ ଆଦିମାତା ହେଉଛି, ସେ ଆଦିମାତା ହେଉଛନ୍ତି ସମସ୍ତଙ୍କର ମା, ତାଙ୍କର ପୂଜାବିଧି ବର୍ତ୍ତମାନ ଏଇ ଯେଉଁ ଆମେ ପାଞ୍ଚ ଦିନ ଭିତରେ ବଡ଼ ଆରାମ ଆଉ ମଜା ଠାକୁରଙ୍କ ନିଷ୍ଠାରେ ରହିକରି ଯେଉଁ ଭକ୍ତି ଆଉ ବିଶ୍ୱାସ ସହିତ ଏ ପୂଜାଟା ହେଉଛି, ମା ବହୁତ ସମସ୍ତଙ୍କର ମଧ୍ୟ ମଙ୍ଗଳ କରୁଛନ୍ତି। ମୋତେ ମନେ, ମୁଁ ଏବେ ଆସିବାର 17 ବର୍ଷ ହେଲା ଏଇଠିକି, ଆଜ୍ଞା ଆସିଲେ ସମସ୍ତଙ୍କୁ ଶୁଣୁଛି ନାହିଁ ଆମର ଭଲ ହେଉଛି, ମୋତେ ସେତିକି ଦରକାର ଆଜ୍ଞା, ମା ସମସ୍ତଙ୍କର ମଙ୍ଗଳ କରିବେ, ସଂସାର ସୁଖୀ କରିବେ, ଆମକୁ ଏଇଟା ଆଜ୍ଞା ଏଇଟା ଆମର କାମନା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରିଛନ୍ତି ପୂଜକ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ଛତ୍ରୀ, ବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।